ସହରର ଡମ୍ପିୟାର୍ଡ ଯେଉଁ ଥାଏ ସହରଠୁ ବହୁତ କିଲୋମିଟର ଦୂରରେ ଥାଏ, ତେଣୁ ବସ୍ଷ୍ଟାଣ୍ଡରେ ଡମ୍ପିୟାର୍ଡ କେବେ ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ଆସିଲା, ବାଲିମେଳାର 12 ନମ୍ବର ୱାର୍ଡ଼ରେ 999,000 ଟଙ୍କା ଖର୍ଚ୍ଚ କରି ଯେଉଁ ଡମ୍ପିୟାର୍ଡଟି ତିଆରି ହୋଇଥିଲା, ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ତାକୁ ବନ୍ଦ କରାହେଲା। କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି, ସେ ଡମ୍ପିୟାର୍ଡର ବିକଳ୍ପ ଏନ୍ଏସି କୌଣସି ପ୍ରକାର ଖୋଜିପାରିଲା ନାହିଁ।